କେତେବେଳେ କଣ ମାଛ ମାଛ ଆମର ଖାଇବି ସାଇଲୁନି ନା ସତରେ ଖାଇବି ସାଇଲୁନି ଚୁନା ମାଛ ରଖିଛି ମୁଁ ବି ସେଇ ଚୁନା ମାଛ ରଖିଥିଲି ଭାଜିଲି ଆଉ ଅଧେ ରାଇ କରିଦେଲି ତାକୁ ଟମାଟୋ ସୋରିଷ ବଟା ଦେଇକି ବହୁତ ଟେଷ୍ଟ ଲାଗୁଛି। ଚୁନା ମାଛଟା ଭଲ ଲାଗେ ନା ଖାଇବାକୁ ଭାଜିଲେ ତାକୁ କରିଦେଲି ଆଗ ମାନେ ଝୁମୁରି ଆଉ କୁକୁରଟା ଆମର ବସେଇ ଉଠେଇଦେଲି ତାକୁ ଆଗ ଭଜାରେ ତମେ ଡଗିକୁ ଡାକୁଥିଲ ମୁଁ ଶୁଣିଛି ଡଗି ଆଉ ଖାଇଦେବ ମୁଁ ଖାଇଦେଲେ ମୁଁ ଖାଇବି ସେଠୁ ଖାଇବାକୁ ଦେଲି ଗୁଜୁରାତି ଏ କାଳୁ ଦେଖୁନ କେମିତି ହଉଛି ବିଲେଇ ମାଛ ଖାଇବା ଭଲ ପାଅ ଖାରେ ମାଛ ତ ଖାଉନି ଡାକି ତୁ ଖା ଆଉ ସେ ଦିନା ମାଛ ଲାଗିଥିଲା ତମେ କାହିଁ ରଖୁନ ନାଇଁ କଣ କଲ ଚୁଡ଼ଚୁଡ଼ା ଚୁଡ଼ଚୁଡ଼ା ତାକୁ ଚୁଡ଼ଚୁଡ଼ା କହନ୍ତି ତମେ କହୁଛ ଆମେ ଚୁଡ଼ଚୁଡ଼ିଆ କହୁ ମାନେ ମାଛ ରାଇତା ନା ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ ନେଇ କହିଲ କଣ ତା ଆନ୍ସର କହୁନ ତମେ ଗୋଟେ ଭୁଲଟା ଆନ୍ସର ଦିଅ କହୁନ କୁହ ତମେ ଜାଣିନ ଆଉ ତମେ କୋଉ ମାଷ୍ଟର କତିରେ ପାଠ ପଢିଛ ଏବେ ବହିରେ ଅଛି ହଁ ଏ ତମେ ଜାଣିନ କୋଉ ମାଷ୍ଟର କତିରେ ତମେ ପାଠ ପଢିଛ ନା ଦ୍ୱିତୀୟ ପାଠ ପଢି ତମର ମନେ ନାହିଁ ଆଜିକାଲି ଲୋକ ସାଙ୍ଗେ ତମେ ସମାନ ନାହିଁ ଏ ପୁରା ହଉଛି ଆକାଶର ତାରା ମାଡ ଗୁଡି କାହିଁ ହେଉଛ ମମି ଆଉ ଟିକେ ତାକୁ ଦେଲୁ ଛୋଟିଆ ଗୁଡା ଦେବେ ଆଉ ଗୋଟେ କଣ କୁହ ହାତ ଅଛି ଗୋଡ ନାହିଁ ନାହିଁ ତାର ମଥା ମଣିଷକୁ ଗୁଳି ଦିଏ ଅପୂର୍ବ କଥା ଜାଣିଛ ସତରେ ଜାଣିଛ ଭଗବାନ ଗୋଟେ ମରିଯାଆନ୍ତି ତମେ କୋଉଠି ଶିଖିଲେ ଏସବୁ ସତରେ ବା ସତରେ ବହିରେ ନାହିଁ ତୃତୀୟ ଶ୍ରେଣୀ ବହିରେ ଅଛି ବା ତୃତୀୟ ଶ୍ରେଣୀ ହଁ ତୃତୀୟ ଶ୍ରେଣୀ ବହିରେ ଅଛି ତୃତୀୟ ଶ୍ରେଣୀ ମୁଁ 30 ବର୍ଷ ହେଲା ଛାଡିକି ଆଇଲିଣି ଏବେ ମହୁରାଡ଼ି ମାଛକୁ ଏମିତି ଲଙ୍କା ଗୁଣ୍ଡ ଟିକେ ମସଲା ତାପରେ ହଳଦୀ ଲୁଣ ଦେଇକି ତେଲରେ ପୁରା ଭଲସେ ଟିକେ ଫ୍ରାଏ ଭାବରେ ଛାଣିଦେଲେ ପଖାଳ ଭାତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଗୋଟେ ଥର କରିକି ଟ୍ରାଏ କରନ୍ତୁ ମୁଁ କିଛି ସୋରିଷ ଜିରା ଟମାଟୋ ଲଙ୍କା ରସୁଣ ଅଦାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ସେଥିରେ ଆମେ ଏଇ ମାଛରେ ଟିକେ ଟିକେ ଗୋଳେଇଦେବା ଏମିତି କରି ଖାଇଲେ ବଢ଼ିଆ ଟେଷ୍ଟ ଲାଗିଥାଏ ତେଲଟା ଗରମ ହେଇଗଲାଣି ସେଥିରେ ଆମେ ଏବେ ମାଛ ଛାଣିବା ଦେଖନ୍ତୁ ଆସ୍ତେ ଆସ୍ତେ ଗୋଲ୍ଡେନ ବ୍ରାଉନ୍ ହେଇ ଆସିଲାଣି ମାଛଟା ଆମର ହେଇ ଆସିଲାଣି ପୁରା ପୋଡ଼ ପୋଡ଼ିଆ କରିକି ଭାଜିଲେ ଭଲ ଲାଗିବ ମାଛଟା ହେଇଗଲାଣି ଏବେ ଆମେ କାଢ଼ି ନେବା ହେଇଗଲାଣି ମମି ହଉଛି ଆଉ ଟିକେ ହବ ପିଆଜ କାକୁଡ଼ି ଲଙ୍କା ଲୁଣ ତାକୁ ଆମେ ଚକଟି ଦେବା ଭଲସେ ତୋରାଣି ଦେଇ ଚକଟି ଦେବା ତା ସହିତ ଦେଖନ୍ତୁ ଚୁନା ମାଛ ଭଜା ମସଲାରେ ତାକୁ କଷା ଟାଇପ୍ର ହେଇଛି ପଖାଳ ଭାତ ଆସନ୍ତୁ ଖାଇବେ ଚୁନା ମାଛ ଭଜା ତରକାରୀ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ।